ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଦୁଃଖ ଲାଗୁଛି ମୋତେ ଓଡ଼ିଆ କହିବା ପାଇଁ। କାହିଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଧାମରେ ଜନ୍ମ ନେଇ ଆଜି ସାଧାରଣ ଆମେ ଯାହାଠୁ ଜନ୍ମ ନେବା ପାଇଁ 184 ଜନିରୁ ପରେ ମା କୋଳରୁ ଜନ୍ମ ନେବା ପାଇଁ ଆଜି ସେଇ ନାରୀଟିକ ପାଇଁ ଯିଏକି ଆଜି ଚାମିଲି ଓଝା, ସେ କାହାର ଭଉଣୀ, ସେ କାହାର ସ୍ତ୍ରୀ, ସେ କାହାର ମା, ସେ କାହାର ଜେଜେମା। ତେଣୁକରି ଆଜି ସାରା ଓଡ଼ିଶାରେ ବି କହିବାକୁ ଅତୀତ ନୁହଁ, ବିଶ୍ୱରେ କହିବେ ଯେ ଜଣେ ଲୋକ ପ୍ରତିନିଧି, ଜଣେ ଜନନାୟକା ଆଜି ଆରେ ଏଇ ଯେଉଁ ସମ୍ବିଧାନ ଭିତରେ ମହାପୁରୁଷମାନେ କ'ଣ ଏଇଆ ଶିଖେଇଥିଲେ? ଜଣେ ନାରୀ କି କେଉଁ ଭଳିଆ ସମ୍ମାନ ଦିଆଯାଏ। ଜଣେ ନାରୀ କାଲି ତମର ଭଉଣୀ ହେଇପାରେ, ତମର ମା ହେଇପାରେ, ତମର ଜେଜେମା ହେଇପାରେ, ତମ ସ୍ତ୍ରୀ ହେଇପାରେ, ତମର ଝିଅ ହେଇପାରେ। ତାକୁ ଯେଉଁ ଭଳିଆ ଅତ୍ୟାଚାର ଟଚଅପ୍ କରିଛ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ମୁଁ ଶୁଣିଛି ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଡାକିଲେ ଓ କରନ୍ତି, କିନ୍ତୁ ପ୍ରଭୁ ତମ ଆଗରେ ଗୋଟେ ଭଉଣୀ ପ୍ରତି ଏଇଭଳିଆ ଅତ୍ୟାଚାର, ଏଇଭଳିଆ ଅନ୍ୟାୟ ସେ ତା ନିଜ ପାଇଁ ଲଢ଼ିନଥିଲା। ସେ ତାର ଯେଉଁମାନେ ତାକୁ ଭୋଟ ଦେଇକି ଆଜି ଯେଉଁ ଗାଦିରେ ବସେଇଛନ୍ତି ସେମାନଙ୍କ ସମଦୁଃଖରେ ସେ ଦୁଃଖୀ ହେବାକୁ ଯାଇକି ଆଜି ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଇଁ ଲଢ଼ିକି ଆଜି ଯେଉଁ ଭଳିଆ ମରଣ ଶଯ୍ୟାରେ ଯୁଦ୍ଧ କରୁଛି। ହେ ଓଡ଼ିଶାବାସୀ, 4.5 କୋଟି ଭାଇ ଭଉଣୀଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ସମସ୍ତେ ଚାମିଲି ଓଝା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଏଠି ଦଳ ଫଳ କିଛି ବୁଝନ୍ତୁନି। ଆମେ ଓଡ଼ିଆ, ଆମ ଓଡ଼ିଆ ଘରର ଝିଅ ଆଜି ଯେଉଁ ଭଳିଆ ଦୈନ୍ୟ ଅବସ୍ଥାରେ ପୁଲିସ ବାଲା, ଜଣେ ଝିଅ ପିଲା ଯିଏ ପୁଲିସ ଚାକିରି କରିଛି, ସେ ପ୍ରମୋସନ୍ ହୋଇକି ସେ ଯେଉଁ ଭଳିଆ ତାକୁ ଟଚଅପ୍ କରିଛନ୍ତି। ଆଉ ଯେଉଁ ବିଡ଼ିଓ ବ୍ଲାକ୍ ଅଫିସର, ସେ ଶଳା ମାଦୁରଚୋଦ ଓଲଟି ଏଫଆଇଆର୍ ଦେଇକି ତୁ ଶଳା, ତୋତେ ତୋ ବାପା ମା ପାଠ ପଢ଼ିଲେ, ତୁ ଶଳା ଦରମା ପାଇବୁ ଲକ୍ଷେ, ମାଦୁରଚୋଦ ତୁ ଶଳା ବ୍ଲାକ୍ କାରବାର କରିକି, ଆରେ ଶଳା ମାଦୁରଚୋଦ, ମୁଁ ତୋତେ ଡାଇରେକ୍ଟ ଶୋଧୁଛି ଶଳା। ଆଉ ଆମେ ତ ଜାଣିଦେଲେ ନବୀନ ପଟ୍ଟନାୟକ ଗଲା ପରେ ଏ ଶଳା ଯେଉଁ ବ୍ଲକ ବିଡ଼ିଓ ମାନେ, ଏ ଶଳା ସମସ୍ତେ ଖରାପ ନୁହଁ, କିନ୍ତୁ ଏଇ ଶଳା ମାଦୁରଚୋଦ, ଶଳା ଲମ୍ପଟ, କେଉଁ ବିଧାୟକ ଶଳା ମାଦୁରଚୋଦ ତା କଥାରେ ଆଜି ଯେଉଁ ଭଳିଆ ଚାମିଲି ଓଝାକୁ ଟଚଅପ୍ କରିଛନ୍ତି, ଅତ୍ୟାଚାର କରିଛନ୍ତି। ଯଦି ପ୍ରକୃତିରେ ମୋ ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥ ରଥଯାତ୍ରା ପୂର୍ବରୁ ତାକୁ ନ୍ୟାୟ ଦିଆଯାଉ। ଆଉ ଏଇ ଶଳା ଲମ୍ପଟ ଏମଏଲ୍ଏକୁ, ଲମ୍ପଟ ବିଡ଼ିଓକୁ, ଏ ଶ୍ୱଶୁର ପୁଅକୁ ମୁଁ ଓଡ଼ିଶାବାସୀକି ଅନୁରୋଧ କରୁଛି, ସମସ୍ତେ ଜାଗ୍ରତ ହୁଅନ୍ତୁ। ଆଉ ସମସ୍ତେ ଟିକେ ମୁଣ୍ଡରେ ପୁରାନ୍ତୁ, କାହିଁକିନା ସିଏ କାଲି ସକାଳେ ଆପଣଙ୍କ ଭଉଣୀ, ସେ ଆପଣଙ୍କର ମା, ସେ ଆପଣଙ୍କର ଅନ୍ନଦାତା। କାହିଁକିନା ନାରୀ ବିହୁନେ ସୃଷ୍ଟିନାଶ, ନାରୀ ବହୁତେ ସୃଷ୍ଟିନାଶ। ତେଣୁକରି ଏଭଳିଆ ଚାମିଲି ଓଝାକୁ ଆମେ ସମସ୍ତେ ମିଶିକି 4.5 କୋଟି ଓଡ଼ିଆ ଭାଇ ଭଉଣୀ ତାକୁ ନ୍ୟାୟ ଦେବା ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ। ଆଉ ଏ ଯେଉଁ ଅପାରଗ ସରକାର ଓଡ଼ିଆ अस्मिता କହିକି ଆସିଥିଲା, ବେଟି ବଚାଅ, ଆଉ କ'ଣ ଏଇଟା ଆଜ୍ଞା ମୋତେ ଆସିନି।
ତେଣୁକରି ଏ ଶଳା ବିଶ୍ୱଗୁରୁ ଇଣ୍ଡିଆର ଜାହାଜକୁ ଶଳା ଆମେରିକା ବାଲା ଉଡ଼େଇ ଦେଲା। ତାପରେ ତା ପାଖେ ଶରଣ ପଶିଲା। ଦୁର୍ଭାଗ୍ୟ ଆମର। ତେଣୁକରି ମୁଁ ଏତିକି ଓଡ଼ିଶାବାସୀକୁ ଅନୁରୋଧ କରିବି, ଆପଣ ଆଗାମୀ ଦିନରେ ନିଜକୁ ସଜାଗ ହୁଅନ୍ତୁ, ନିଜ ବୁଦ୍ଧିରେ କାହାକୁ ବସେଇବେ। କାହିଁକିନା ଏଇଟା ଗୋଟେ ଆଦିବାସୀ ସାନ୍ତାଳ ଲୋକ, ସ୍କୁଲର ମାଷ୍ଟର ଥିଲା। ଆପଣ ବି ଜାଣିଲେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଜଣେ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କଠୁ କିଛି ଆଶା କରିବା ଦରକାର ନାହିଁ। ଆଗାମୀ 27 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେମାନେ ତ ଜାଣିଛନ୍ତି ତାଙ୍କ ଅମାନତ ହେବେନି। କିନ୍ତୁ ତା 29ରେ ବିଶ୍ୱଗୁରୁ ମହାପ୍ରଭୁ, ଯେଉଁଟାକି ଆମେରିକା ରାଷ୍ଟ୍ରପତି ପାଖରେ ୟା ଚାବିକାଠି ଅଛି, ଇଏ ଯେଉଁଠୁ ଆଜ୍ଞା ଭୋଟ ଚୋରି କରୁଛି ତା ଚାବିକାଠିଟା ସିଏ ରଖିଛି। ତେଣୁକରି ମୋର ଆଉ ଜଣେ ଚାଷୀ ମୂଲିଆ ଲୋକ, ମୋର ଆଜ୍ଞା ବିଶେଷ ଜ୍ଞାନ ନାହିଁ। ଆପଣ ବୁଦ୍ଧିଜୀବୀ, ଆପଣଙ୍କ ଜ୍ଞାନ, ଆପଣଙ୍କ ବୁଦ୍ଧିରେ ମୋର ଏତିକି ଅନୁରୋଧ, ଓଡ଼ିଶାବାସୀ କି 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ଚାମେଲି ଭଉଣୀକି ଭଲ କରିଦିଅନ୍ତୁ, ଆଉ ତାଙ୍କୁ ସତ୍ସାଥ ଦିଅନ୍ତୁ, ତାଙ୍କ କରରେ ଠିଆ ହୁଅନ୍ତୁ। ଏଭଳିଆ ଅପାରକ ସରକାର, ମାଇକିଆ ସରକାର, ମିଛୁଆ ସରକାରକୁ ସାମ୍ନା କରନ୍ତୁ। ଆପଣମାନେ ତାଙ୍କ ସାଙ୍ଗେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଜୟ ହିନ୍ଦ।